কিরে জরি ছাড়ে জরি দে তা তা शेड కొడదే ఓయ్ शेड కొడే ఏడా ఐలు వదులు ఈ గగ అది କୁଆଡ଼େ ଆଉଛୁ ଇଆଡ଼େ କୁଆଡ଼େ ଆଉଛୁ ଚାଲ ନା ଚାଲ ଚାଲ ఏయ్ వదిలా ఏయ్ ఏడానా ఓ ఏ పో హైడి ହେଇଟି ସେ କୁଆଡ଼େ ହଁ କ'ଣଟା ବାଡା ବା ସେଟା କରିଛେ ସେଠି ନା ତାକୁ ନୁହଁ ନା କୁଆଡ଼େ ସିଆଡ଼େ କୁଆଡ଼େ କୋଉଠି ମୁଣ୍ଡ ମାଡ଼ ହବା ଇଆଡ଼ା ଚାଲେ ହେଇଟି ଓହୋ আচ্ছা